ଝିଅ, ଆଜି ତମର କେହି ନାହାନ୍ତି କିଲୋ? କ'ଣ କେହି ଦେଖା ଯାଉନାହାନ୍ତି, ତୁ ଏକୁଟିଆ ବଇଛୁ। ଆମ ଘରେ ଆଜି କେହି ନାହାନ୍ତି ବା। ଆଲୋ, ତୋ ବାପା ମା କୁଆଡ଼େ ଯାଇଛନ୍ତି କିଲୋ? ବାପା ମା ଭୁବନେଶ୍ୱର ଯାଇଛନ୍ତି ବା। ଆମ ପୁଅ ରହି ପାଠ ପଢୁଛି ତ, ସେଥିପାଇଁ ଟିକେ ଯାଇଛନ୍ତି ବୁଲାବୁଲି କରିକି ଆସିବେ ବୋଲି ଆଉ। କ'ଣ କି, ମୋର ଗୋଟେ କାମ ଥିଲା ଲୋ, ସେଇଥିପାଇଁ ଆସିଥିନି। ମୋର ଗୋଟେ କାମ ଆଜି ତୁ ତୁଲେଇବୁ ନା ଲୋ ଝିଅ? କି କାମ ଦେଖିଆ କୁହନି ଦେଖିଆ। ବସୁନ, ସେ ଚେୟାରରେ ବସ। ହଁ ଲୋ ମା, ମୋର ଗୋଟେ କାମ ଅଛି ବୋଲି ଆଜି ଆସିଥିନି। ଦେଖିଲା ବେଳକୁ ତମ ଘରେ କେହି କୁଆଡ଼ୁ ନାହାନ୍ତି ଆଉ। କି କାମ ଦେଖିଆ କୁହନି। କ'ଣ କି ମା, ମୋର ଟଙ୍କା 5,000 ଦରକାର ଥିଲା ତ, ସେଇଥିପାଇଁ ଆସିଥିନି। ତମ ଘରେ ତ କେହି ନାହାନ୍ତି, ଆଉ ତମର କେଉଁ ରଖିଛ, ମୋତେ ଟଙ୍କା 5,000 ଦେଇଥାନି। ଅଛି ଯେ ପଇସା ଗୋଟେ ଜାଗାରେ, କିନ୍ତୁ ମୁଁ ଦେମି, କିନ୍ତୁ ମୋ ବାପା ମା ନ ଜାଣିବା ପୂର୍ବରୁ ତମେ ଦେଇଦବ। ହଁ ଲୋ ମା, ମୋତେ ଦେଇଥାନି। ମୁଁ ତ ବାପା ମା କେହି ଜାଣିବେନି। ମୁଁ ଯେମିତି ନେମି ଆଣି ସେମିତି ଦେଇଦେମି, କେହି ଜାଣିବେନି। ହଉ, ତମେ ବସ ତ ଚେୟାରରେ, ମୁଁ ଆଣିକି ଦଉଛି, ରୁହ। ଆଉ ବାପା ମା ନାହାନ୍ତି, ଏଇ ସୁଯୋଗରେ ନେଇଗଲେ ହବ ଆଉ। କ'ଣ କହୁଛ କି ମତେ? ନା ନା, କିଛି କହୁନି। ମୁଁ ତ ସେଇଆ କହୁଛି, ମୋତେ 5,000 ଟଙ୍କା ଦେଇଥା ବୋଲି, ଆଉ କ'ଣ? ଆଲୋ ମା, କେତେ ଅଛି? ଯେତେ ଥାଉ, ତମେ ତ 5,000 ମାଗୁଥିଲ, 5,000 ନବ। ନା ଲୋ ମା, ମୋର କ'ଣ ସତରେ ଟଙ୍କା 5,000 ଦରକାର ଥିଲା କି, 10,000 ଦରକାର ଥିଲା। କିନ୍ତୁ ତୁ ଝିଅଟା ଅଛୁ ବୋଲି ସେଇଥିପାଇଁ କହୁଥିନି। ଯଦି ଅଧିକ ଅଛି ମୋତେ ଦେଇଥା, ମୁଁ ଆଣିକି ଦେଇଦେମି ଆଉ। ନା, ତମେ ସେ 5,000 ନେଇଥାଅ। ତମେ ଅଧିକ ଦେଇକି ମୁଁ ଅଧିକ ମାଗୁଛ ନା କଣ? ମୋ ବାପା ମା ନ ଜାଣିବା ପୂର୍ବରୁ ଆଣି ଦେଇଦବ। ହଉ ତାହେଲେ, ଦେଇଥା ସେଇ 5,000 ଆଉ। ମୁଁ କ'ଣ ନେଇକି ବୁଡ଼େଇ ଦେଇଥାନ୍ତି ନା କ'ଣ? ମୁଁ କହୁଛି ଅଛି ତ ଦେଇଥା, ମୁଁ ଆଣିକି ଦେଇଯିବି। ହଉ ତାହେଲେ ନେଇଥାଅ, ଗଣିବି କାହିଁ, 10,000 ତ ଅଛି। କିନ୍ତୁ ମୋ ବାପା ମା ନ ଜାଣିବା ପୂର୍ବରୁ ଆଣିକି ଦେଇଦବ। ହଉ ଲୋ ମା, ଦେଇଥା। ଗଣିକି ନିଅ ପଇସା। ହଁ, ଏଇବା ଗଣୁଛି। ଏଇ ସୁଯୋଗରେ ନେଇଯାଇଛି, ଆଉ ବାପା ମା ନାହାନ୍ତି ଆଉ। ହଁ ରେ ଝିଅ, ଆଉ ଆଣିକି ଦେମି ଆଉ। କ'ଣ କହୁଛ କି? ନା ନା, କହିବି କଣ? ହଉ, ବାପା ମା ଆସିବା ପୂର୍ବରୁ ଆଣିକି ଦେଇଯିବି।